ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଗୁଡ଼ିଏ ଚାଷ ଦେଖିଥିବେ। ତ ଆଜି ଆମ ଗ୍ରାମ ମୁରୁସୁଆଁର ଜଣେ ସଫଳତମ ଚାଷୀ, ଯିଏକି ପାଖାପାଖି 10,000 କୋବି ଗଛ ଲଗାଇଛନ୍ତି। ତ କେଉଁଭଳି ଭାବରେ ଲଗାଯାଇଛି, ଆଉ ଡେରି ନକରି ତାଙ୍କ ମୁହଁରୁ ଶୁଣିବା ଏବଂ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। କାକା, ଏଠି କେତେ ଗଛ ଲଗାଯାଇଛି? 1700ରୁ 1800 ଭିତରେ। ଆଉ ଏଠି କ'ଣ କ'ଣ ଲଗାଯାଇଛି? ଏଠି ବନ୍ଧାକୋବି ଲଗା ହେଇଛି, ଫୁଲ ଲଗା ଫୁଲ। ତ କାକା, ଏଠି କ'ଣ କ'ଣ ଲଗାଯାଇଛି? ବନ୍ଧାକୋବି, ଫୁଲକୋବି, ବିଲାତି, ବାଇଗଣ, ତାପରେ ମାର୍କେଟରେ ରେଟ୍ କେମିତି ଚାଲିଛି? ମାର୍କେଟରେ ଏଇଲା ଟିକେ ଫୁଲ ଏ ବନ୍ଧାକୋବି ଏଇଲା ରେଟ୍ ଟିକେ ଖସି ଯାଇଛି, ବିଲାତି ବି ଖସି ଯାଇଛି। ଏବେ ଆଉ ଆସ୍ତେ ଆସ୍ତେ ବଢିବା ପାଇଁ ଲାଗିଲାଣି। ଆଉ ଆଳୁ ଲଗା ହେଇଛି 100 କେଜି ଭିତରେ, ଆଉ ବନ୍ଧାକୋବି ଲଗାଇଛି 10,000 ପାଖାପାଖି ଗଛ ଟୋଟାଲ ହେବ। ଆଉ ଏଇଟା କୋଉ ମାର୍କେଟକୁ ନିଆହଉଛି? ଏଟା ପରସଡା ଆଉ ରିମ୍ବୁଡି ହୋଲସେଲ ରେଟରେ ବେପାରୀକି ଦିଆଯାଉଛି। ତ ଆଗରୁ କ'ଣ କ'ଣ ଲଗାଯାଇଥିଲା? ଆଗରୁ ଗୋଟେ ଫେଜ ବନ୍ଧାକୋବି, ସେଟା ସରିଯାଇଛି। ଫୁଲକୋବି ଗୋଟେ ଗୋଟେ ଫେଜ ସରିଯାଇଛି। କଲରା ଗୋଟେ ଫେଜ ସରିଯାଇଛି। ସେଗୁଡା ସରିକରି ଆଉ ଗୋଟେ ଗୋଟେ ଜିନିଷ ଲଗା ହେଇଛି ଆଉ। ଆଉ ଏଇଗୁଡ଼ା ମାନେ ଆଉ କେତେ ଟାଇମ ଲାଗିବ? ଆଉ ଇଏ ଫେବୃଆରୀ 15-20 ଭିତରେ ବାହାରିଯିବ ଇଏ। ଆଉ ପାଣିଟା ମାନେ କେମିତି? ଏଠି କେନାଲ ଫେନାଲ ସେମିତି ନା ଏଟା ଆମର ବୋରିଂ? ଆମ ବୋରିଂ ରୁ, ଏଟା ଆଇଟିଡି ଥ୍ରୋରୁ ବୋରିଂ ମିଳିଛି। ଏ ବୋରିଂ ରୁ ପାଣି ଇଏରୁ ଚାଷ କରାଯାଉଛି ଆଉ ସେ ସୁବିଧା। ସେପଟେ ତ ଆମର କେନାଲ ଅଛି, ତ ସେପଟେ ଆମର ସୁବିଧା ନାହିଁ। କେବେ ଆସିବ ସେତେବେଳେ ଆଉ ଟିକେ- ସେଟା କହି ହେବ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ସେ ପଛପଟେ ଯେଉଁ ଘର ଦେଖାଯାଉଛି ସେଗୁଡ଼ା ହେଉଛି ଆମ ଘର। ଆଉ ଏପଟେ ଏଇଠି ଦେଖନ୍ତୁ, ସର୍ବପ୍ରଥମେ ଏଇଠୁ ଆରମ୍ଭ କରିବା। ଏଇଠୁ ଏଇଟା ହେଉଛି ମୁଢା। ଏଇଗୁଡ଼ା ଜାଲିରେ ଜାଲି ବାଡ଼ ଦିଆହେଇଛି ଜାଲିରେ। ଆଉ ଏପଟେ ହେଇଛି ଆମର ଏଗୁଡ଼ା କ'ଣ କୁହନ୍ତି, ସେଗୁଡ଼ା ହେଉଛି ସୁଲା ଶାଗ। ଏଠି ତିନି ପ୍ଲଟ୍ ଅଛି। ଏପଟେ ମୁଢା, ଏପଟେ ସୁଲା ଶାଗ ଏବଂ ସେପଟେ ସୋରିଷ ଗଛ। ଦେଖୁଛନ୍ତି କିଭଳି ଭାବରେ ଦେଖାଯାଉଛି, ଅତି ସୁନ୍ଦର। ଯେମିତିକି ଜଣେ ଚାଷୀ ଯଦି ବଗିଚାକୁ ଆସିବ, ସେ ଆଉ ଫେରି ଆଉ ଘରକୁ ଯାଏ ନାହିଁ। ଏଇଠି ଆମର ମର୍ଣ୍ଣିଂ ୱାର୍କ ହେଉଛି ସକାଳେ। ଆଉ ଏପଟେ ଗୋଟେ ପ୍ଲଟ୍ରେ ଏଠି ବନ୍ଧାକୋବି ଲଗାଯାଇଛି। ତ ଏଇଭଳିଆ ଏବଂ ଆମେ ସେପଟେ ବି ଦେଖନ୍ତୁ, ସେପଟେ ଲଗା ହେଇଛି ଏବଂ ଏପଟେ ଏଗୁଡ଼ା ହେଉଛି କିଛି ଫୁଲକୋବି ଏବଂ ବୋଧେ ଏଗୁଡ଼ା ବି ବନ୍ଧାକୋବି। ତ ଏଇଭଳିଆ ପାଖାପାଖି କେତେ ଗଛ ଅଛି ମୁଁ ଜାଣିନାହିଁ। ସେପଟେ କାକା ଅଛନ୍ତି, ତାଙ୍କୁ ପଚାରିବା। ଆଉ ଏଗୁଡ଼ା ବାଉଁଶ ଗୁଡ଼ା ଏଠି ଆଗରେ କଲରା ଚାଷ କରାଯାଇଥିଲା, ତ ଏଗୁଡ଼ା ଏଠି ରଖାହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ସେପଟେ ବି ଅଛି, ପୁରା ଚାରିପଟେ। ସେପଟେ ଆଳୁ ଲଗାହେଇଛି ବୋଧେ ସେପଟେ, ତ ସେପଟେ ମଧ୍ୟ ଯିବା। ତ ଏଇଭଳିଆ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାନି 11ଟା ଏବଂ କାକା ଆମର ସେପଟେ ପାଣି ଦେଉଛନ୍ତି। ତ ପୁରା ଦେଖିପାରୁଛନ୍ତି, ପୁରା ଚାରିପଟେ ତାର ଜାଲି ଦିଆଯାଇଛି ଏବଂ ଏଇପଟେ ପୁରା ଏପଟେ ହେଉଛି, ଏଗୁଡ଼ା ହେଉଛି ପିଆଜ। ତ ଏଇଠି ହେଉଛି ଆମର ପାଣି ବାହାରୁଛି ଏଠି ବୋରିଂ। ଆଉ ଏପଟେ ବର୍ତ୍ତମାନ କାକା ପାଣି ଦେଉଛନ୍ତି। ଆଉ ଏପଟରେ ଯେତିକି ଥିଲା ଏଗୁଡ଼ା ହେଇଯାଇଛି, ଏଗୁଡ଼ା ମାର୍କେଟକୁ ନେଇକି ବିକ୍ରି ସରିଲାଣି। ଆଉ ଏପଟେ କିଛି ବାଇଗଣ ଲଗାଯାଇଛି। ତ ବର୍ତ୍ତମାନ କାକାଙ୍କ ସହିତ ଟିକେ କଥା ହେବା। ତ ଏବେ ମୋଟର ଚାଲିଛି, ପାଣି ଦିଆ ମଧ୍ୟ ଚାଲିଛି। ତ ଦେଖନ୍ତୁ କେମିତି ପାଣି ଦିଆଯାଉଛି ପୁରା ଛିଞ୍ଚନ ପଦ୍ଧତିରେ। ଆମର କାକା ଜଣେ ବଡ଼ ଫୁଟବଲ ପ୍ଲେୟାର, କିନ୍ତୁ ଏବେ ଏଇ ମଇଦାନରେ ତାଙ୍କର ପରିଶ୍ରମ ଜାରି ରହିଛି ନା କାକା, କ'ଣ କହୁଛନ୍ତି? ଆଚ୍ଛା, ତ କାକା, ବର୍ତ୍ତମାନ ତ 11ଟା ହେଇଗଲାନି, ଏବେ ପାଣି ଚାଲିଛି, ମାନେ ସକାଳେ କରେଣ୍ଟ ନଥିଲା ନା କ'ଣ? ହଁ, ନାଇଁ, କରେଣ୍ଟ ନଥିଲା। ଆଚ୍ଛା। ତ ଦେଖନ୍ତୁ କିଭଳି ଭାବରେ ପାଣି ଦିଆ ଚାଲିଛି। ଆଉ ଏଇ ଫୁଲକୋବି, ଏଇ ବନ୍ଧାକୋବି ଗୁଡ଼ା ଦେଖନ୍ତୁ, ପୁରା ସଲିଡ୍ ହେଇଛି। ଆଉ ଏଠି ମାନେ ଗୋଟେ ବି ପୋକ ହେଇନାହିଁ, ପୁରା ସଲିଡ୍। ଏଠି ପାଖାପାଖି କେତେ ଗଛ ଅଛି ଆମେ ତ ଜାଣିନେ, କାକାଙ୍କ ସହିତ କଥା ହେବା। ଆଉ ସେପଟେ ତାପରେ ଏପଟେ ଦେଖନ୍ତୁ, ଏପଟେ ହେଉଛି ରସୁଣ ନା କ'ଣ ଲଗାଇଛି କାକା? ଏଗୁଡ଼ା ହେଉଛି ରସୁଣ। ଆଚ୍ଛା, ତ ଏଇଠି ରାସ୍ତା ଅଛି। ତ ଦେଖନ୍ତୁ, ଏପଟେ ଖାଲି ରସୁଣ ଲଗାଇଛି। ଆଚ୍ଛା, ଏଠି ବିଲାତି ମଧ୍ୟ ଦେଖିପାରୁଛନ୍ତି। ପୁରା ସଲିଡ୍ ବିଲାତି। ଏଗୁଡ଼ା ବିଲାତି ଆଉ ବନ୍ଧାକୋବି ଲଗାଯାଇଛି। ଆଉ ବିଲାତି ପାଚିଲାଣି ଏଗୁଡ଼ା ନା। ବିଲାତି କିଲୋ କେମିତି ଆମେ ଜାଣିନେ। ଦେଖନ୍ତୁ, ଆଉ ଏଇଠି ଗୋଟିଏ ଆମର ସୁଜନା ଗଛ ଅଛି, ଆମେ ଶାଗ ବି ଖାଉ। ତାପରେ ଏଇଟା ବୋଧେ ଏଠି ଖୁଣ୍ଟା ପାଇଁ ଦିଆହେଇଥିଲା। ତାପରେ ଏଗୁଡ଼ା ଗଛ ହେଇଯାଇଛି। ଏଗୁଡ଼ା ଏଥର ଲଗାଯାଇଛି ଫାଷ୍ଟ ବ୍ୟାଚ୍। ଆଉ ସେପଟେ ତ ଦେଖୁଛନ୍ତି, ସେଗୁଡ଼ା ବଡ଼ ବଡ଼ ହେଲାଣି, ବାନ୍ଧି ନାହିଁ। କିନ୍ତୁ ଏପଟେ କିଛି ଗଛ ବୋଧେ ବାନ୍ଧିଥିଲା। ଆଉ ଏଗୁଡ଼ା ବିଲାତି। ଆଉ ପୁରା ଏମୁଣ୍ଡୁ ସେମୁଣ୍ଡୁ ସେପଟେ ଆଳୁ ଚାଷ କରାଯାଇଛି। ତାପରେ ଏଇ ଜାଲି ସେପଟେ ଆମର ଗୋଟେ କେନାଲ ଯାଇଛି ସେ ପଛପଟେ। ତ କେନାଲରେ ପାଣି ଆମର କେବେ ଆସିବ, ଯେବେ ଆସିବ ସୁବିଧା ହେବ। ଆଉ ଏପଟେ ଏୟାରଟେଲ୍ ଟାୱାର ମଧ୍ୟ ଅଛି। ଟାୱାର ବର୍ତ୍ତମାନ ଆମର ଏୟାରଟେଲ୍ ପୁରା 5Gରେ ଚାଲିଛି। ଆଉ ଏଗୁଡ଼ା ପାଣି ପାଇପ୍ ରଖାଯାଇଛି, ପାଣି ମଧ୍ୟ ଦିଆଯାଉଛି ଏଇ ପାଇପ୍ ମାଧ୍ୟମରେ। ଏଗୁଡ଼ା କୋଦାଳି ଫୁଦାଳି ଅଛି। ଆଉ କାମ ସକାଳେ କାମ କରାଯାଉଛି, ସନ୍ଧ୍ୟା ଟାଇମ୍ରେ ଆଉ ମକର ଚାଲିଛି, ଏଗୁଡ଼ା ହାଟ ବି ନିଆହବ। ତ ବର୍ତ୍ତମାନ କାକାଙ୍କ ସହିତ ଆଉ ଟିକେ କଥା ହେବା। ତ ଆଶା କରୁଛି ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଆମର ବାଡ଼ି ବଗିଚାରେ କ'ଣ କ'ଣ କରାଯାଇଛି। ତ ସେପଟେ ଆମର କାକା ମାନଙ୍କର ବଗିଚାରେ ସ୍ପେଶାଲି ଆମେ ଯାଇଥିଲେ, ତ ଅନେକ ଗୁଡ଼ିଏ ପନିପରିବା ଚାଷ କରାଯାଇଛି। ତ ଆମର ଏଇଟା ହେଉଛି ବାଲିଆ ମାଟି, ତ ଏଇଠି କୋବି ଫୁବି ଭଲ ହୁଏ। ଆଉ ସେ ଆଳୁ ବୋଧେ ଏତେ ଭଲ ହୁଏନି, ଚାଷ କରାଯାଏ ନାହିଁ ଥରେ ବି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର ଜାନୁଆରୀ ପହଞ୍ଚିଛି। ନେକ୍ସଟ ଆମର ଗ୍ରୀଷ୍ମ ଋତୁ ଆସିବ, ତରଭୁଜ କିମ୍ବା ଆମର ହେଲା କ'ଣ କହନ୍ତି ସେଗୁଡ଼ା, କାକୁଡ଼ି, ସେଗୁଡ଼ା ଚାଷ ପାଇଁ ପ୍ଲାନିଂ କରାଯିବ। ତ ଏଗୁଡ଼ା ଆମର 2ଟା ପାଳି ହାଟ ହୁଏ ଏଠି, ସୋମବାର ଆଉ ଶୁକ୍ରବାର। ସୋମବାର ଦିନ ରିବୁଡ଼ି ମାର୍କେଟ ନିଆଯାଏ ଆଉ ଶୁକ୍ରବାର ଦିନ ଆମର ପରସଳା ମାର୍କେଟ ନିଆଯାଏ ଏବଂ ଅନ୍ୟାନ୍ୟ ଦିନ ଛୋଟ ବଡ଼ ମାନେ ଛୋଟ ମାର୍କେଟରେ ମଧ୍ୟ ନିଆଯାଏ। ତ ଏଠି ଆମର ସ୍ପେଶାଲି ସୋମବାର ହାଟଟା ଟିକେ ଭଲ ହାଟ ହୁଏ। ବଡ଼ବିଲ ସେପଟୁ ଆମର ସାଇଡ଼ରୁ ସବୁ ବେପାରୀ ଆସିଛନ୍ତି। ତ ଏଇଭଳିଆ ଚାଷ କରାଯାଇଛି। ତ ମୁଁ ମକର ଛୁଟି ପାଇଁ 3 ଦିନ ଘରକୁ ଆସିଛି। ଆଉ ଏଇଗୁଡ଼ା ଆପଣ ତ ଦେଖିକି ଜାଣିପାରିଲେ ଘରେ କେମିତି କିଭଳି ଭାବରେ କାମ କରାଯାଇଛି। ଆଉ ମୁଁ ଏପଟେ ଦେଖନ୍ତୁ, କୋବି ଗଛ ଲଗା ଯାଇଥିଲା, ତ ଯେଉଁଟାକି ମୁଁ ଚାଷ କରୁଥିଲି, ତ ସେଗୁଡ଼ା ସବୁ ସରିଯାଇଛି। ଆଉ ବର୍ତ୍ତମାନ ଆମର ବଗିଚାରେ ତ ସେମିତି କିଛି ନାହିଁ। ତ ଏବେ ମକରରେ ଟିକେ ଯାତ୍ରା ଦେଖା ଦେଖି କରିବା, ବୁଲାବୁଲି କରିବା। ଆଉ ସେପଟେ ଦେଖନ୍ତୁ, ଆମର କାକା ବର୍ତ୍ତମାନ ପାଣି ଦଉଛନ୍ତି, ଆପଣମାନେ ବୋଧେ ଦେଖିପାରୁଥିବେ। ତ ଏଇଭଳିଆ ଚାଲିଛି ଆଉ ଘରେ। ତ ଆଉ କେତେ ଦିନ ପରେ ଆମେ ବି କାମକୁ ପଳେଇବା। ଆଉ ବର୍ତ୍ତମାନ ପାଇଁ ଏତିକି ଭିଡ଼ିଓ, ମାନେ ଯେତେ କହିଲେ ବି କଥା ତ ସରିବ ନାହିଁ। ତ ଏତିକିରେ କହିକି ମୋର ବ୍ଲଗଟିକୁ ଶେଷ କରୁଛି। ଆଉ ଯଦି ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ ମାରନ୍ତୁ ଆଉ କମେଣ୍ଟ ବି ମଧ୍ୟ ମାରନ୍ତୁ, କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ବହୁତ ସମୟ ଧରି ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ thank you so much. ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାବା। ଧନ୍ୟବାଦ।